ନମସ୍କାର, ମୁଁ ଆଶିଷ ସାହୁ। ଆଜି ପବିତ୍ର ରଥଯାତ୍ରା ଓ ଏବଂ ମହାମହିମ ରାଷ୍ଟ୍ରପତିଙ୍କର ଆଜି ଜନ୍ମଦିନ, ତାରି ଉପଲକ୍ଷେ ଆମେ ଆଜି ଗୋରୁଗାଈଙ୍କ ସେବା ପାଇଁ ଆଜି ଆମେ ତତ୍ପର ବାହାରି ଆସିଛୁ। ଓ ଆପଣମାନେ ବି ଜାଣିଥିବେ କି ଆମର ମ୍ୟାଡ଼ାମ ବହୁତ ଆନିମଲ୍ ଲଭର, ବହୁତ ଜୀବଜନ୍ତୁ ପାଇଁ ବି ବହୁତ ଭଲ ପାଆନ୍ତି, ଭଲ କାମ କରନ୍ତି। ତାଙ୍କରି ପାଇଁ ଆଜି ଆମେ ଗୋରୁଗାଈଙ୍କୁ ଖାଇବାକୁ ଦେଇକି ତାଙ୍କ ପାଇଁ ପିଇବା ପାଣିର ବ୍ୟବସ୍ଥା କରିକି ଆଜି ଆମ ଦ୍ରୌପଦୀ ମୁର୍ମୁଙ୍କ ପାଇଁ ଆମେ ଆଜି ସବୁ ପଶୁପକ୍ଷୀଙ୍କର ଆଶୀର୍ବାଦ ଭିକ୍ଷା କରୁଛୁ ଏବଂ କାମନା କରୁଛୁ କି ତାଙ୍କୁ ଦୀର୍ଘାୟୁ କରନ୍ତୁ ଆଉ ତାଙ୍କ କାମ ଇଏରେ ବହୁତ ଅଗ୍ରଗତି ଆସୁ। ଏଥିରେ ଚୂଡ଼ା ଆଣିବା, ଚୂଡ଼ା ଆଣେ ଏଥିରେ ଆଣେ।